ଏମିତି ହେଉଛି ରାସ୍ତା ନିର୍ମାଣ। ବର୍ଷା ଖୋଲିଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ମୁଖା। ଦେଖନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାତ୍ର 15 ଦିନ ପୂର୍ବରୁ ନିର୍ମାଣ ଶେଷ ହୋଇଥିବା ରାସ୍ତା କିପରି ଫାଟି ଆଁ କରିଛି। କଟକ ଜିଲ୍ଲା ନିଶ୍ଚିତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଖନ୍ଦଳଠାରୁ ଖଡ଼େଶ୍ୱରପୁର ଭାୟା ଉମର ରାସ୍ତା ନିର୍ମାଣ ଅଟକଳ ମୂଲ୍ୟ 6 କୋଟିରୁ ଅଧିକ ରହିଛି। କିନ୍ତୁ ସାମାନ୍ୟ ବର୍ଷାରେ ରାସ୍ତା ଭୁଶୁଡ଼ି ପଡ଼ିଥିବାରୁ ନିମ୍ନମାନର କାର୍ଯ୍ୟ ଅଭିଯୋଗ ସହିତ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏପଟେ ଅଭିଯୋଗ ପରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନଥିବା ଲୋକେ କହିଛନ୍ତି। ରାସ୍ତା ଦେଖନ୍ତୁ, ଝାରସରପୁରରୁ ଖନ୍ଦଳ ଯାଏ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ 6 କୋଟି ଟଙ୍କାର କାମ ହେଉଛି। ରାସ୍ତାର 15 ଦିନ କାମ ପୂରଣ ହେଇନି। ବର୍ଷା ଫାଷ୍ଟ ଅସରାରେ ରାସ୍ତା ପୁରା ସାଇଡ଼୍ରୁ ମେଲା ହେଇଗଲାଣି, ଆଁ ଗଲାଣି। ଦେଖୁଥିବେ ରାସ୍ତାର, ଆପଣ ବି ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ। ଏଇ ରାସ୍ତା ଖନ୍ଦଳରୁ ଝାରସରପୁରରୁ ଖନ୍ଦଳ ଗୋଟା ମୁଖ୍ୟ ରାସ୍ତା ହିସାବରେ ପରିଗଣିତ ହୁଏ। ଏଥିରେ ବହୁତ ଲୋକ କାରବାର କରନ୍ତି, ହଜାର ହଜାର ଲୋକ କାରବାର କରନ୍ତି, କିନ୍ତୁ କିଛି ଦିନ ହେଇନି ରାସ୍ତାର କାମ ପୂରଣ ହେବାର। କିଛି ଦିନ ହେଇନି ରାସ୍ତା ପୁରା ଚାଲିଗଲାଣି, ଆଗକୁ ଆହୁରି ଅଛି। ଭାରିଯାନ ବି ଏ ରାସ୍ତାରେ ଯାଏ, ଭାରିଯାନ ଗଲା ପରେ ଏ ରାସ୍ତାର ଅବସ୍ଥା କ'ଣ ରହିବ। ଆଙ୍କ ଉପରେ ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଆଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ଆଜ୍ଞା, ଆମେ କହିବାରୁ କଣ୍ଟ୍ରାକ୍ଟର୍ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଆମେ କହୁଛୁ, 15 ଦିନ ହେଲାଣି ରାସ୍ତା ହଉ ହଉ ଭାଙ୍ଗିକି ମେଲା ହେଇଗଲାଣି, ଆଉ କଣ୍ଟ୍ରାକ୍ଟର୍ ଆମ କଥା ଶୁଣୁନି। ଆଉ ରାସ୍ତା ତ ଯାହା ହେଉଛି ପିସି ଯାଉଛି, ସରକାର କତି ନିବେଦନ କଲୁ ୱାଲ୍ କରିବାକୁ, ସିଏ ବି ଶୁଣିଲେନି, ଆଉ ଏମିତି କାମ ହେଉଛି ଆଉ। ରାସ୍ତା ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ପିସି ନେଇ ଚୁପ୍ ବସିଥିବା ଅଭିଯୋଗ ଉଠାଇଛନ୍ତି ଲୋକେ। ଠିକାଦାର, ସ୍ଥାନୀୟ ବିଧାୟକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ବଳି ପଡ଼ିଥିବା ଚର୍ଚ୍ଚା ହେଉଛି। ନିଶ୍ଚିନ୍ତ କହିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା କାମ ଚାଲିଛି। ଉସ୍ତମୂଳଠାରୁ ଉମର ଯାଙ୍କେ ଭାୟା ଖନ୍ଦଳ ଦେଇକି ଏ ରାସ୍ତା କାମ ଚାଲିଛି, କିନ୍ତୁ ବର୍ଷାଏ ଅସରାରେ ରାସ୍ତା ଧୋଇ ହୋଇଯିବା ଅଭିଯୋଗ କଲେ ଗ୍ରାମବାସୀମାନେ, ଏବଂ 500 ମିଟର ଉର୍ଦ୍ଧ୍ୱ ମଧ୍ୟ ରାସ୍ତା ଫାଟିକି ଆଁ କରିଛି। ଅସରାଏ ବର୍ଷାରେ 20 କୋଟି ଟଙ୍କାର ବ୍ୟୟରେ ରାସ୍ତା ଧୋଇ ହୋଇଗଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଠିକାଦାର ଏବଂ ଯେଉଁ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏ ରାସ୍ତା ନିର୍ମାଣ ହୋଇଛି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଧ୍ୟାନ ଦେବା ଦରକାର ସରକାର ଏବଂ ଗ୍ରାମ ଉନ୍ନୟନ ବିଭାଗର ଯେଉଁ ଉଚ୍ଚ କର୍ତ୍ତୃପକ୍ଷମାନେ ଅଛନ୍ତି, ଏ ରାସ୍ତାକୁ ଧ୍ୟାନ ଦେବା ଦରକାର ଏବଂ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। କଟକ ଜିଲ୍ଲା ଭଉଁରିଆରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।